ରଜର ତୃତୀୟ ଦିନ। ହାପି ରଜ ସମସ୍ତଙ୍କୁ। ଆଜି ଯାଇଥିଲୁ ରଜ ମଉଜ ଦେଖିବା ପାଇଁ ରାମ ମନ୍ଦିର ପଛପଟେ। ରଜ ମଉଜ ବହୁତ ହି ବଢ଼ିଆ ସେଲିବ୍ରେସନ୍ ଥିଲା। ବହୁତ ହି ଟେଷ୍ଟି ଆଇଟମ୍ ବି ଥିଲା। ଖାଇବା ତ ବହୁତ ହି ମଜାଦାର ଥିଲା। ପୋଡ଼ପିଠା ସାଙ୍ଗକୁ ଆରିସା, କାକରା, ମଣ୍ଡା ଯାହା ଇଚ୍ଛା ହେବ ସେୟା ଖାଇଲୁ। କିନ୍ତୁ ଦୁଃଖର କଥା, ଦୋଳି ମିଳିଲାନି। ଦୋଳିରେ ଲାଇନରେ ନଣନ୍ଦ ଭାଉଜ ଠିଆ ହେଇ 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 ଲାଷ୍ଟକୁ ଆସିଲୁ। ଫଟୋରେ ହିଁ ମନ ଶାନ୍ତି କରିଦେଲୁ। ତାପରେ ଖାଇବା ଦେଖିକି ମନ ପୁରା ପ୍ରଫୁଲ୍ଲ ହୋଇଗଲା। ନଣନ୍ଦ ଭାଉଜ ଏକା ଭଳିଆ ଡ୍ରେସ୍ ପିନ୍ଧି ଦୁଇ ଭଉଣୀ ପରି ଚାଲିଲୁ ଫେଷ୍ଟିଭାଲର ମଜା ନେବାକୁ। ସେଠି ସବୁ ପ୍ରକାରର ଖାଦ୍ୟ ଥିଲା। ଟଙ୍କ ତୋରାଣୀ ଠାରୁ ଆରମ୍ଭ କରିକି ପିଠା ପର୍ଯ୍ୟନ୍ତ ଯାହା ଖୋଜିବେ ସେୟା ଥିଲା। ସବୁ ମଜାଦାର ଥିଲା। ସଜାବଟ ବି ବହୁତ ସୁନ୍ଦର ହେଇଥିଲା। ବହୁତ ସାରା ଏନ୍ଜୟ କଲୁ। ପିଠାପଣା ଖାଇଲୁ, ରସଗୋଲା ବି ଖାଇଲୁ। ବହୁତ ସାରା ଏନ୍ଜୟ କଲୁ। ବହୁତ ସାରା ମନ ଖୁସି କଲୁ ଛୁଆମାନଙ୍କ ସହିତ। ଆଉ ନଣନ୍ଦ ଭାଉଜ ଦୁଇ ଜଣ ଯାକ ବହୁତ ହି ଦେଖିଲୁ, ବହୁତ ହି ମଜା ନେଲୁ। ଫଟୋ ବି ବହୁତ ସାରା ଖିଚିଲୁ ଆଉ ଏନ୍ଜୟ କଲୁ। ଟାଟା ବାଏ ବାଏ କଲୁ। ଲାଷ୍ଟରେ ପିଲାମାନେ ରଜରେ ଟିକେ କିତ୍ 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 ଠା ଖେଳିକି ଏନ୍ଜୟ କରିକି ଘରକୁ ଫେରି ଆସିଲୁ। ହାପି ରଜ ସମସ୍ତଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ ବାଏ। ଜୟ ଜଗନ୍ନାଥ।